ଏ ଖୁଡ଼ି, ବାବୁଲା ସବୁ ବୁଝେ ସବୁ ଜାଣେ, କିନ୍ତୁ ତମେ ମାନେ ଆଜି ପର୍ଯ୍ୟନ୍ତ ବାବୁଲାକୁ ବୁଝି ପାଇଲ? ତୁ ଯାହା କହୁଛୁ ସତ କଥାରେ ବାବୁଲା, ଏ ତୋ ପାଗଳ ଭାଇ ମୁଣ୍ଡରେ କଣ କେତେବେଳେ ପଶୁଛି ମୁଁ ନିଜେ ବୁଝିପାରୁନି। ବାବୁଲା, ଏ ତତେ ବୁଝିବା ବହୁତ କଷ୍ଟ, ଆଉ ବୁଝେଇବା ତାଠାରୁ ଆହୁରି କଷ୍ଟ। ଆଉ ଖୁଡ଼ି, ନାଇଁ ନାଇଁ ମତେ ଗୋଟେ କଥା କୁହ, ମୁଁ କଣଟା ବୁଝିନି? ମୁଁ କଣଟା ବୁଝିନି? ମୁଁ ସବୁ ବୁଝିଛି। ମୁଁ ଯଦି କିଛି ବୁଝିପାରିନି ତମେ ତ ବୁଝଉନ, ବୁଝଉନ କିରେ, ତମେ ବୁଝେଇବା ମୁଁ ଶୁଣିବି ମୁଁ ବୁଝିବି। ଇଏ ମେଞ୍ଚଡ କାଲକା ଛୋକରା ସିନେମା ଜଟା ସବୁ ବଜେଇବି ଅନେଇଲୁ, ତୁ ମତେ ବୁଝାଇବୁ? ଉପରେ ଗଡି ଯିବି, ମୁଁ ତ ଚେପା ହେଇଯିବି ଆଉ। କାନକୁ ଶୁଭିବ ନାହିଁ, ଇଏ ଅନ୍ଧ ଆଉ କାଲା ହେଲେ ବି ଚଳନ୍ତା ଯଦି ସେ କଥା କହିପାରନ୍ତା। କଥା କହିପାରିବନି ଖୁଡ଼ି, ଗୋଟେ କଥା ବୁଝିପାରୁନି, ପୋଲିସ ଚାକିରି କଲେ ଏତେ ଗୋଟେ ଡିଫେକ୍ଟ ବାହାରିବ? ପୁରା ମୁକ ହେଇଯିବ, ମୁକ ଏମିତି ନା କିଛି କହିପାରିବ, ନା କି ଦେଖିପାରିବ, ନା କିଛି କହିବ, ନା ଶୁଣିପାରିବ, କିଛି ନାହିଁ। ଇଏ ଖୁଡ଼ି, ହବନି ପୋଲିସ ଚାକିରି କଲେ ଅନ୍ଧମୁକ ବଧିର ହେଇଯିବ। ବୁଝିଲ ବାବୁଲାଇ, ଆରେ ମୋ ବୋଉ କଣଟା କହୁ ତମେ ବୁଝି ପାଇଲନି? କଣଟା? ଆରେ ବୋଉ କହିବା କଥା ଆଜିକାଲିକା ଯୋଉ ପୋଲିସ, ସିଏ ସବୁ ଅନ୍ଧ ମୁକ ବଧି ରହିକି ବସୁଛନ୍ତି, ସିଏ କୌଣସି କାମକୁ ନୁହଁ, ସେଇ କଥା ମୋ ବୋଉ କହୁଛି। ଟୋକା ହବନି, କଣ କହିଲୁ? କଣ କହିଲୁ? ପୋଲିସ ମାନେ ସବୁ ଅନ୍ଧ ମୁକ ବଧି ରହିଯାଇଛନ୍ତି ନାଇଁ? ତୁ ଆଜିକା ଛୁଆ, ତୁ ମତେ ବୁଝେଇବୁ, ତେଣେ ତୁ ମତେ ବୁଝେଇବୁ। ହଁ, ମୁଁ ତୋର କଥା କହିଲୁ, କେଉଁ ପୋଲିସ ଏମିତି ହେଇକି ବସିଛନ୍ତି? ଟିକେ ସବୁ ତ ତାଙ୍କର ଠିକ ପଛରେ କାମ କରିଚାଲିଛନ୍ତି, ତାଙ୍କର ଠିକ ଯେଉଁଠି ନ୍ୟାୟ ଦେବା କଥା ଯାହାକୁ ନ୍ୟାୟ ଦେଉଛନ୍ତି, ଯେଉଁଠି ଅନ୍ୟାୟ ହେଉଛି ସେଠି ସେମାନେ ବାହାରୁଛନ୍ତି। ହଁ, କେଉଁଠି ଏମିତି ମୁକ ବଧିର ଅନ୍ଧ ହେଇକି ବସିଛନ୍ତି କହିଲୁ? ଇଏ ତାକୁ କ'ଣ ବୁଝାଉଛି ବା? ଇଏ ମୁଁ ବୁଝାଉଛି, ତୁ ମୋ କଥା ଆଗ ଶୁଣୁ। ବରୀ ରାମଚନ୍ଦ୍ରପୁର ଥାନା ଯୋଉ ଘଟଣାଟା ହେଲା, ଏ ପୋଲିସ ମାନଙ୍କ କେସ ଶୁଣିପାରିଲନି? ଗୋଟେ 14 ବର୍ଷର ଝିଅଟାକୁ ରେପ କରିକି ମର୍ଡର କରିକି ତାକୁ ଅପମୃତ୍ୟୁ ଘୋଷଣା କରିଦେଲେ। ବୁଝିଲୁ ବୋଉ, ଏ କେସ୍ଟା ଏମିତି କୋଉ ବଡ଼ କେସ୍ ଯେ ଏ ପୋଲିସ ମୁହଁ ହାତ ଗୋଡ଼ ଧୋଇକି ଏ କେସ୍ ପଛରେ ପଡ଼ିବ? କାମ ଏ ହବନି, ବହୁତ ବଡ଼ ବଡ଼ କଥାବାର୍ତ୍ତା କରୁଛୁ। ଇରେ ସେଇ କେସ୍କୁ ପରା ମୁଖ୍ୟ ଆସାମୀ ଯିଏ ଥିଲା ତାକୁ ବା ଧରିଛନ୍ତି। ହେଲେ ମତେ ତୁ ଗୋଟେ କଥା କହ, ପୋଲିସ ଧଇଲା ସିନା, ହେଲେ ଯୋଉ ପୋଲିସ ପାଖରେ ଇଏ କେସ୍ଟା ଡିରୁ ହେଇଥିଲା, ଏଫଆଇଆର୍ ଦିଆ ହେଇଥିଲା, ଯୋଉ ଡାରୁ ଡିରୁ ହେଇଥିଲା, ସେ ପୋଲିସ କ'ଣ ଧରି ପାଇଲା? ଓହୋ, ଦେଖ ମୁଁ ବହୁ କିଛି ବୁଝିପାରୁନି, ଆଉ କେମିତି ଧରିଥାନ୍ତି? ଏଫଆଇଆର୍ରେ ପରା ଲେଖା ହେଇଛି ଝିଅର ମୁଣ୍ଡ ଦୋଷ ଥିଲା, ସେ ନଗି ଡେଇଁ ପଇଲା, କଥା ସହିଲା। ଅରେ ଜଗଣି ଛା, ତୁ କହ, ତୁ ସବୁଦିନ ମତେ କହୁଛୁ ମୁଁ ପୋଲିସ ଚାକିରି କରିବି, ପୋଲିସ ଚାକିରି କରିବି, ମୋତେ ଆଗ ତୁ ଗୋଟେ କଥା ବୁଝେଇକି କହ, ଯିଏ ପାଗଳ ସିଏ କଣ ତା ମୁଣ୍ଡକୁ ନିଜେ କାଟିବ? ଷଠି ଦିନ କଥା, ଅଳିଆ ଗଦାରେ ଲୁଚିକି ଥିଲା ଇଏ, ଯେମିତି କେହି ଜଣ ଯୋଉ ଆସନ୍ତିନି ମାଇକ ଧରିକି ସାମ୍ବାଦିକ, ହଁ ସେଇମାନେ ଯେମିତି ଖୋଳା ଗେଞ୍ଜା କଲେ, ସେଇଠୁ ପୋଲିସ ବାବୁ ଆମର ତର୍ପର ହେଇଗଲେ।